ଆଉ ଦିନ କେଇଟା ପରେ ଆଲୋକର ପର୍ବ ଦୀପାବଳି। ସେଇଥିପାଇଁ ଦୀପ ତିଆରିରେ ବ୍ୟସ୍ତ କୁମ୍ଭକାର ପରିବାର ତିଆରି କରୁଛନ୍ତି ଭଳିକି ଭଳି ଦୀପ। ହେଲେ ବଜାର ଅଭାବରୁ ବୃଥା ଯାଉଛି ପରିଶ୍ରମ। ସେପଟେ ବଜାରରେ ମାଟି ସରଞ୍ଜାମର ଚାହିଦା କମିବାରେ ଲାଗିଛି। ବଜାରକୁ ଆସୁଛି ଚାଇନା ସାମଗ୍ରୀ, ଯାହାଦ୍ୱାରା ଏହି ଚାଇନା ସାମଗ୍ରୀ ପାଇଁ ବାସୁଦେବପୁର ଅଞ୍ଚଳରେ ଥିବା କୁମ୍ଭକାର ପରିବାର ଉପରେ ଚଡ଼କ ପଡ଼ିଛି। ଏପଟେ ପୁଣି ମାଟି ବାଲି ଓ ଜାୟଣୀ କାଠର ଅଭାବ ସହ ମାଟି ଓ ବାଲିର ଚଢ଼ା ଦର ସଙ୍କଟରେ କୌଳିକ ବୃତ୍ତି। ତଥାପି କିଛି କୁମ୍ଭକାର ପରିବାର ଏହି କୌଳିକ ବୃତ୍ତିକୁ ଆପଣାଇଛନ୍ତି। ପରାପୁର ଅସିନା ଆମର ଦେଖିଲା ବିକ୍ରି ହେଉନି, ସବୁ ତ ବାହାରି ପଡ଼ୁଛି ସିଲଭର ପ୍ଲାଷ୍ଟିକର, ଆଉ ସବୁ ତ ବିକ୍ରି କଲେ ଆମ ଜିନିଷ ବିକ୍ରି ହେଉନି, ଆମ ଜିନିଷ ପଡ଼ି ରହୁଛି, ଆମେ କ'ଣ ଚଳିବୁ କେମିତି? ଆଉ କାଳୀ ପୂଜାର ସବୁ ବିକ୍ରି କରିବା, ଆଉ ଲୁଚୁ ଆଲ ଚାଲ ସବୁ ଦେଇ ଦେଉଛନ୍ତି, ଆମର ଦେଖିଲା ଜିନିଷ ଗୁଡ଼ାକ ସବୁ ରହୁଛି। ଏଇଟା ହେଉଛି ଆମର କୂଳବର୍ତ୍ତୀ, ଆଉ ପୂର୍ବପୁରୁଷର ଚାଲିଛି ଯେତେବେଳେ ଆମେ ଏଇଟାକୁ ଚଲେଇଛୁ। ଆଉ ଇଏ ତ ମାଟି ମିଳୁନି, ମାଟି ବାହାରୁ କିଣିକି ଆଣୁଛୁ, ମାଟି ଅଧିକା ପଇସା ପଡ଼ିଯାଉଛି, ଆଟିକା ବିକିଲା ବେଳକୁ କମ୍ ପଇସା ବିକ୍ରି ହେଉଛି, ସିଲିଅର ଚାଲିଲାଣି, ଆଉ ଜିନିଷ ଏହାକୁ ନେଉନାହାନ୍ତି, ଆମେ ଚଳିବୁ କେମିତି? ଆଉ ମାଟି ଜିନିଷରେ ଆଜ୍ଞା ଚାହିଦା ନାହିଁ, ମାଟି ଜିନିଷ ଆଜ୍ଞା କେହି ପଚାରୁନା, ସବୁ ଚାଇନା ଜିନିଷ ଉପରେ ମାଡ଼। ଆମେ ଦଶ କଲାବେଳେ ସେ ପାଞ୍ଚ ତିନି ଲଣ ନେଇଯାଉଛନ୍ତି, ଆମ ଜିନିଷ କେହି ପଚାରୁନାହାନ୍ତି, କେହି ନେଉନାହାନ୍ତି। ଏଇ ବସ୍ ଅଟୋ ତ ବନ୍ଦ ହୋଇଯିବ, ଆମେ ତ ସେ ଶହେ ଘରରୁ ଦୁଇ ତିନି ଘର କରୁଛନ୍ତି, ଆଉ ଦୁଇ ତିନି ଘର ଇଏ ବି ବନ୍ଦ ହୋଇଯିବ, ଆଉ କ'ଣ କରିବୁ, ଆମ ଆଉ ଉପାୟ କିଛି ନାହିଁ। ବାସୁଦେବପୁର ବ୍ଲକର ବିନାୟକପୁର ଗଦି ବଳିବିନ୍ଧା ରାଧାବଲ୍ଲଭପୁର ଭଳି ସ୍ଥାନରେ କୁମ୍ଭକାର ପରିବାର ଏହି କୂଳ ବ୍ୟବସାୟକୁ ଆପଣାଇଛନ୍ତି। ସେମାନେ ଦୀପ ହାଣ୍ଡି କଳସ ସହ ପୂଜା ବ୍ରତ ଭଳି ବିଭିନ୍ନ ପର୍ବପର୍ବାଣୀ ପାଇଁ ବ୍ୟବହୃତ ହେଉଥିବା ମାଟି ସରଞ୍ଜାମ ତିଆରି କରି ପରିବାର ପ୍ରତିପୋଷଣ କରିଥାନ୍ତି। ଲିଚୁ କି ଚାଇନା ସାମଗ୍ରୀ ନୁହେଁ, ବରଂ ମାଟି ଦୀପ ଜାଳି ପରମ୍ପରା ବଜାୟ ରଖିବା ଆବଶ୍ୟକ ବୋଲି କହିଛନ୍ତି କୁମ୍ଭକାର। ଗଲା ପାଖରୁ ମୁଁ 20 ବର୍ଷ ପାଖରୁ ମୁଁ ତିଆରି କରୁଛି, ଆଉ ଗାଁକୁ ନେଇକି ଯାଉଁ, ତାପରେ ଆମର ବଜାର ନେଇକି ଯାଉଁ, ନେଇକି ଯାହା ବିକ୍ରି କରିକି ଆମେ ଭରଣ ପୋଷଣ କରୁ, ଛୁଆ ପିଲାକୁ ଭରଣ ପୋଷଣ କରୁ। ଆଉ ଆଉ ଏଇ ଯେଉଁ କାଳୀ ପୂଜାରେ କି ଆମେ କିଛି ଭାବିଥିଲୁ, କିଛି କାଳୀ ପୂଜାର ବିକ୍ରି ହେବ, ଆମେ ଛୁଆ ପିଲା ଟିକେ ଚଳିବେ, ଆଉ ସେ ତ ହେଇପାରିଲାନି, ସବୁ ଚାଇନା ମାଲ ଆସିକି ବଜାରର ଭର୍ତ୍ତି ହେଲା, ଆଉ ସେ ତାଙ୍କର ଯାହା ବେପାର କଲେ, ଆମର ଆଉ ବେପାର ନାହିଁ, ଆମେ ଆଉ ଚଳିବୁ କେମିତି? ଆମକୁ କିଛି ସାହାଯ୍ୟ ନଦେଲେ ଆମେ ଆଉ ଚଳିମୁ କେମିତି? ଦୀପ ତ ଆସିଥିଲା, ହଜାର ହଜାର ଦୀପ ଆସିଥିଲା, ଆଗକୁ ଦୀପାବଳି ଲକ୍ଷ୍ୟ କରିକି ଆସିଥିଲା, କିନ୍ତୁ ଏ ବର୍ଷ ତ ଦୀପ ତ ହେଉଛି ଦେଶୀ ଦୀପ ତ ବିକ୍ରି ଏଥର ଏଥର ବେଶୀ ସେଲ୍ ନାହିଁ, ଚାଇନା ଦୀପ ଉପରେ ବେଶୀ ମାଡ଼ ଏଥରକ, ଆଉ ହେଉଛି କ'ଣ କରିବା, ଲୋକଙ୍କର ଯାହା ଚାହିଦା ଚାଲିଛି, ଯାହା ଚାଲିଛି ସେଇ ଅନୁସାରେ ବିକ୍ରି ଚାଲିଛି। ଆଉ ଚାଇନା ଦୀପର ହେଉଛି ଟିକେ ଡିଜାଇନ୍ ଟିକେ ଅଧିକା ରହୁଛି, ଆଉ କଲର୍ ଟିକେ ଭଲ ରହୁଛି, ଯାହାଦ୍ୱାରା ପରିବେଶ ସୁରକ୍ଷା ହେବା ସହ କୁମ୍ଭକାର ତାଙ୍କ କୌଳିକ ବୃତ୍ତିରୁ ଦୁଇ ପଇସା ଲାଭ ପାଇପାରିବେ। ଦିନକୁ ଦିନ ବଜାରରେ ମାଟି ଦୀପର ଚାହିଦା କମି କମି ଯାଉଛି। ଦୀପାବଳି ପୂର୍ବରୁ ଗାଁକୁ ବିଭିନ୍ନ ବ୍ୟବସାୟୀମାନେ ଆଗରୁ ଆସି ଦୀପ କିଣି ନେଉଥିଲେ, ହେଲେ ଗତ କିଛି ବର୍ଷ ହେଲା ଆଉ ବେପାରୀମାନେ ଦୀପ ନେବାକୁ ଆସୁନାହାନ୍ତି, କି ବଜାର ଓ ହାଟକୁ କୁମ୍ଭକାର ପରିବାର ବିକ୍ରି ପାଇଁ ଗଲେ ମଧ୍ୟ ବିକ୍ରି ହେଉନି। ବାସୁଦେବପୁରରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। जदि आपणक आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।